ଲୋକାଲ ଟୋକା ଲଭ୍ ଚୋଖା। ଅଗଷ୍ଟ 15 ଉପଲକ୍ଷେ ପରଦାକୁ ଆସିଥିବା ନୂତନ ଚଳଚ୍ଚିତ୍ର, ବାବୁସାନ ଏବଂ ସନମୀରାଙ୍କ ଅଭିନୀତ ଚଳଚ୍ଚିତ୍ର ଲୋକାଲ ଟୋକା ଲଭ୍ ଚୋଖା କରିଛି ବକ୍ସ ଅଫିସ୍ ମାର୍କେଟରେ ଏକ ବଡ଼ ଧମାକା। ଫିଲ୍ମଟି ନିଜ ପ୍ରଥମ ଦିନ, ଅର୍ଥାତ୍ ସ୍ୱାଧୀନତା ଦିବସ ଦିନ ପରଦାରେ 48 ଲକ୍ଷ ଟଙ୍କାର ବକ୍ସ ଅଫିସ୍ କଲେକ୍ସନ୍ କରିବାକୁ ସମର୍ଥ ହେଇଛି, ଯାହା ଆଜି ପର୍ଯ୍ୟନ୍ତ ଯେକୌଣସି ଓଡ଼ିଆ ସିନେମା ପାଇଁ ସର୍ବାଧିକ ବକ୍ସ ଅଫିସ୍ କଲେକ୍ସନ୍। ସିନେମାଟି ଦ୍ୱିତୀୟ ଦିନ 38 ଲକ୍ଷ ଟଙ୍କାର କଲେକ୍ସନ୍ କରିଛି ଏବଂ ତୃତୀୟ ଦିନ ସିନେମାଟି 42 ଲକ୍ଷ ଟଙ୍କାର କଲେକ୍ସନ୍ କରିବାକୁ ସମର୍ଥ ହେଇଛି। ତେଣୁ 3 ଦିନରେ ସିନେମାର ଟୋଟାଲ କଲେକ୍ସନ୍ 1 କୋଟି 28 ଲକ୍ଷ ଟଙ୍କା ହେଇଛି ଏବଂ ଏହା ନିଜ ପ୍ରଥମ 3 ଦିନରେ ହିଁ ଏକ ସୁପରହିଟ୍ ଅଥବା ବ୍ଲକବଷ୍ଟର ସାଧିଛି। ଆଗକୁ ସିନେମାଟି ସୁନ୍ଦରଗଡ଼ର ସଲମାନ ଖାନ ଏବଂ ଟୋକାଟା ଫସିଗଲାର ରେକର୍ଡକୁ ମଧ୍ୟ ଭାଙ୍ଗିବ ବୋଲି ଆମେ ଆଶା କରୁଛୁ। 3 ଦିନ ପର୍ଯ୍ୟନ୍ତ ସବୁ ଶୋ ହାଉସଫୁଲ୍ ରହିଛି ଏବଂ ଏହି ସିନେମାଟି ଏକ ବଡ଼ ବ୍ଲକବଷ୍ଟର ହେବାର ପୂର୍ଣ୍ଣ ପୂର୍ଣ୍ଣ ସମ୍ଭାବନା ରହିଛି। ଏହିପରି ଆହୁରି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଭାଇବ୍ରେନିୟମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ।